ଅଗ୍ରପୂଜ୍ୟ ସିଦ୍ଧିଦାତା ବୁଦ୍ଧିଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ପ୍ରଭୁ ଗଣେଶଙ୍କର ପୂଜା ଉପାସନା କରିବା ଦ୍ୱାରା ଯେତେ ସବୁ ଦୁଃଖ ଶୋକ ପାପ ସବୁ କିଛି ଦୂରୀଭୂତ ହୋଇଥାଏ। ସମସ୍ତ ପ୍ରକାର ବିଘ୍ନକୁ ସେ ନାଶ କରିଥାନ୍ତି। ସେଥିପାଇଁ ତାଙ୍କ ନାମ ହେଉଛି ବିଘ୍ନ ବିନାଶନ। ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିଦିନ ପୂଜା କରିବା ସହିତ ଘରେ ଯଦି ଆମେ ରଖିଛନ୍ତି କିପରି ପୂଜା କରିବା? ଘର ଠାକୁରଙ୍କର ମୁଖ ପଶ୍ଚିମକୁ ରହିଥାଏ, ନହେଲେ ନକାରାତ୍ମକ ଉର୍ଜାକୁ ସେମାନଙ୍କ ସହିତ ପ୍ରଶମିତ କରିବା ଏବଂ ଯିଏ ପୂଜା କରନ୍ତି ତାଙ୍କ ମୁଖ ପୂର୍ବକୁ ରହିବ ବା ଉତ୍ତର ଦିଗକୁ ବା ଉତ୍ତର ପୂର୍ବ ଦିଗକୁ ଆପଣ ଏମିତି ରଖିବେ, ତ ସେଟା ହେଲା ବିଧେୟ। ଏହାଦ୍ୱାରା ପୂଜା କରିବା ଶକ୍ତି ନାଶ ହେବା ସହିତ ଯିଏ ପୂଜକ ତାଙ୍କ ଉପରେ ପ୍ରଭୁଙ୍କର ଅପାର କୃପା ପଡ଼ିଥାଏ। ଗଣେଶ ପୂଜା କରିଲା ବେଳେ ତାଙ୍କ ମୁଖ ପଶ୍ଚିମ ମୁଖ ହିଁ ରହିବ। ଏହାଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କର ଅପାର କୃପା ମିଳିଥାଏ। ଘର ମଧ୍ୟରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଯଦି କୌଣସି ପ୍ରକାର ସୁବିଧା ନାହିଁ, ଘର ମଧ୍ୟରେ ଆପଣ ପଶ୍ଚିମ ମୁଖ କରି ଠାକୁର ରଖିପାରୁନାହାନ୍ତି, ତାହେଲେ କ'ଣ କରିବେ? ଏହାର ଗୋଟିଏ ବ୍ୟବସ୍ଥା ହେଉଛି ପ୍ରଭୁଙ୍କର ମୁଖକୁ ଆପଣ ଉତ୍ତର ଦିଗକୁ କରି ରଖିପାରିବେ କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ମଧ୍ୟ ରଖିପାରିବେ। ଏପରି ରଖିବେ ଆପଣଙ୍କର ମୁଖ ଯେଉଁ ତିନୋଟି ଦିଗ କହିଲି ସେହିପରି ଯେମିତି ରହୁଥିବ।